ଦେଶ ବଞ୍ଚାଅ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ। ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବିରୋଧ କରି ଦେଶବ୍ୟାପୀ କୃଷକ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନକୁ ଦେଶ ବଞ୍ଚାଅ ମୋର୍ଚ୍ଚା ଏକ ନୂଆ ସଂଗଠନ ନାମ କରାଯାଉଛି। କିଷାନ ମହାପଞ୍ଚାୟତ ମଙ୍ଗଳବାର 21 ଜୁଲାଇ ଦେଶ ବଞ୍ଚାଅ ମୋର୍ଚ୍ଚାର ବ୍ୟାନର ଲାଗି କୃଷକମାନେ ଏକ ବିଶାଳ ସଭା ଅନୁଷ୍ଠିତ କରିଛନ୍ତି। କିଷାନ ମହାପଞ୍ଚାୟତ ଏଥିରେ ସାମିଲ ହୋଇଛନ୍ତି। ପି, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳ, ହିମାଚଳ ପ୍ରଦେଶର କୃଷକମାନେ ଆଗକୁ ଅନ୍ୟ ରାଜ୍ୟମାନେ ଯୋଡ଼ି ହେବାର ଆଶା। ନିଶ୍ଚିତ ଭାବେ କେରଳ, ତେଲେଙ୍ଗାନା ମଧ୍ୟ ସାମିଲ ହୋଇ କିଷାନ ମହାପଞ୍ଚାୟତ ଏକ ବଡ଼ ଆନ୍ଦୋଳନର ସୂଚନା ଦେଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପଞ୍ଜାବରୁ ବହୁ ପରିମାଣରେ କୃଷକ ଦିଲ୍ଲୀ ଆଡ଼କୁ ଆସୁଥିବା ବେଳେ ହରିୟାଣା ପୋଲିସ ଶମ୍ଭୁ ସୀମାରେ ବ୍ୟାରିକେଡ୍ ଲଗାଇ ଅଟକାଇଛି। ଆନ୍ଦୋଳନର ପ୍ରମୁଖ କାରଣ ପ୍ରସ୍ତାବିତ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ। କୃଷକମାନଙ୍କ ଦାବି, ଏହି ଚୁକ୍ତି ଦ୍ୱାରା ଆମେରିକାର ସବୁ ଶସ୍ତା ଉତ୍ପାଦ କୃଷି କ୍ଷେତ୍ରକୁ ଆସିବ। ଭାରତୀୟ ବଜାରକୁ ଆସିବା ଦ୍ୱାରା ଦେଶର କୃଷକ, କୃଷିକ ଶ୍ରମିକ, ପଶୁପାଳନ, ମତ୍ସ୍ୟ ପାଳନ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବଡ଼ କ୍ଷତି ଘଟାଇବ। ଏହି ଚୁକ୍ତିରେ କେବଳ କୃଷି ନୁହେଁ, ଗୋପାଳନ ଶିଳ୍ପ, ଡିଜିଟାଲ ବାଣିଜ୍ୟ, ଇ କମର୍ସ ଓ ସରକାରୀ କ୍ରୟ ମଧ୍ୟ ସାମିଲ ହେବାର ଅଛି। ଏଣୁ ଏହି ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ବାତିଲ କରାଯାଉ। ସଶକ୍ତ ନ୍ୟୁଜ୍।